ବ୍ରିଟେନ୍ ରେ ସୁନକ୍ ରାଜ ଶେଷ। ବ୍ରିଟେନ୍ ନିର୍ବାଚନରେ ପରାସ୍ତ ହେଲେ ରିଷି ସୁନକ୍। ବ୍ରିଟେନ୍ରେ ଲେବର ପାର୍ଟିକୁ ବହୁମତ, ଗଢ଼ିବ ସରକାର। ପରାଜୟ ସ୍ୱୀକାର କଲେ ପ୍ରଧାନମନ୍ତ୍ରୀ ରିଷି ସୁନକ୍। କେର୍ ଷ୍ଟାର୍ମର୍କୁ ଶୁଭେଚ୍ଛା ଜଣାଇଲେ ସୁନକ୍। 14 ବର୍ଷ ପରେ ୟୁକେ କନ୍ଜରଭେଟିଭ୍ ପାର୍ଟି କ୍ଷମତାଚ୍ୟୁତ। ପରାଜୟ ସ୍ୱୀକାର ସହ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା। ଇଏ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ବ୍ରିଟେନ୍ରୁ। ବ୍ରିଟେନ୍ରେ ସୁନକ୍ ରାଜ ଶେଷ। ବ୍ରିଟେନ୍ ନିର୍ବାଚନରେ ପରାସ୍ତ ହେଲେ ରିଷି ସୁନକ୍। ବ୍ରିଟେନ୍ରେ ଲେବର ପାର୍ଟିକୁ ବହୁମତ ମିଳିଛି, ଗଢ଼ିବ ସରକାର। ପରାଜୟ ସ୍ୱୀକାର କରିଛନ୍ତି ପ୍ରଧାନମନ୍ତ୍ରୀ ରିଷି ସୁନକ୍। କେର୍ ଷ୍ଟାର୍ମର୍କୁ ଶୁଭେଚ୍ଛା ଜଣାଇଲେ ସୁନକ୍। 14 ବର୍ଷ ପରେ ୟୁକେ କନ୍ଜରଭେଟିଭ୍ ପାର୍ଟି କ୍ଷମତାଚ୍ୟୁତ। ପରାଜୟ ସ୍ୱୀକାର ସହ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु।